କି ଅଣ୍ଟା ବଥା କେତେ ଆଉ କାମ କରିବ ମଣିଷ ଥକି ଗଲାଣି। ଓହୋ ହୋ ହୋ ନିଦ ବି ଲାଗିଗଲାଣି। ଖାଇଲା ପରେ ଏଇ ଅବସ୍ଥା ଯାଏ ଟିକେ ଗଡ଼ି ଯିବା ୟା ଛଡ଼ା ଉପାୟ ନାହିଁ। ଖାଇଦେଲା ପରେ ଟିକେ ନିଦୁଆ ନିଦୁଆ ଲାଗେ ନା ଟିକେ ଗଡ଼ି ଯିବା। ସିଏ ତାର ଯୁଆଡ଼େ ଯାଇଛି ଯା। କେତେ ନିଦ ଆହା ଟିକେ ଗଡ଼ିଯାଏ। ସିଏ ତାର ଯେତେବେଳେ ଆସିବ ଆସିବ। ଘରୁ ଆସିକି ଏତିକି ବେଳା ମାରିଲି ୟାଙ୍କୁ ତ ଆମେ ଦେଖତେ ପାଉନି। କିଏ ପଟେ ଗଲେ ଯାଏ ଆଗ ଟିକେ ଦେଖିଦିଏ ନା ଗଲେ କୁଆଡ଼େ କାଇଁ ଦେଖତେ ତ ପାଉନି। ଚାରି ପାଖରେ ତ ଖୋଜି ସାରିଲି କିଏ ପଟେ ବି ତ ଦେଖାଯାଉନି ନା ଗଲେ କେପଟେ। ଏପଟକୁ ବି ଦେଖାଯାଉନାହାନ୍ତି ସେପଟେ ବି ଦେଖାଯାଉନାହାନ୍ତି। ଆରେ ହେଇ ସେଇଠି ଦେଖାଯାଉଛି ନା କ'ଣ କିଏ ଗୋଟେ ଗଡ଼ିଛି ଯାଇକି ଦେଖେ। ନା ନା ଆମର ହିଁ ଯାଇକି ଦେଖିଦେବା ଟିକେ। ଆରେ ଏଇଠି ଶୋଇଛନ୍ତି ଆଉ ମୁଁ ଗୋଟା ଚାରିବାର ଖୋଜି ସାରିଲିଣି। କିଏ କେଇଠି ଖୋଜି ସାରିଲିଣି କ'ଣ କହିବ ୟାଙ୍କୁ। ଟିକେ ଶାନ୍ତିରେ ଗଡ଼ିବାକୁ ବି ଦେବେନି। ଲାଗି ପଡ଼ିବା କାମରେ।